ଖବରସ ଅର୍ଗସ ବିଗ୍ରେକିଙ୍କୁ ସ୍ୱାଗତ କରୁଛି ମୁଁ ନିବେଦିତା। ଆଜି ଆସି ଖବର ପହଞ୍ଚୁଛି ଭୁବନେଶ୍ୱର ଭରତପୁର ନିକଟ ଦାସପୁରରେ ମହିଳାଙ୍କ ମୁଣ୍ଡ ବିହୀନ ଶବ ଉଦ୍ଧାର କରାଯାଇଛି। ପ୍ରକୃତରେ ସେ ଶବଟି କାହାର ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନି, ତେବେ ହତ୍ୟା ପରେ କେହି ମୁଣ୍ଡ କାଟି ଫିଙ୍ଗି ଦେଇଥିବାର ଯାହା କୁହାଯାଉଛି ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଯେ ଆକଳନ କରାଯାଉଛି ହୁଏତ ଦୁଷ୍କର୍ମ ମଧ୍ୟ ହେଇଥାଇ ପାରେ। ତେବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ପୁରାପୁରି ଭାବେ ଛାନବିନ କରୁଛି। ଏସବୁ ଭିତରେ ପ୍ରଶ୍ନ ଆସୁଛି, ଗୋଟିଏ ପରେ ଗୋଟିଏ ଘଟଣା ଯେଭଳି ଭାବେ ଲୋକଲୋଚନକୁ ଆସୁଛି, ଏସବୁ ଭିତରେ ରାଜଧାନୀରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ନିହାତି ଭାବରେ ନିନ୍ଦନୀୟ ଏବଂ ଯେଉଁଭଳି ଭାବେ ଝରାଫୁଲର ମୃତ୍ୟୁ, ତାପରେ ଏଭଳି ଏକ ଯୁବତୀଙ୍କର ମୁଣ୍ଡବିହୀନ ଶବ ଉଦ୍ଧାର ହେବା, ଏସବୁ କେଉଁଠି ନା କେଉଁଠି ରାଜ୍ୟରେ କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସିଧାସଳଖ ନେଇ ଚାଲୁଛୁ ଘଟଣାସ୍ଥଳକୁ, ଆମ ପ୍ରତିନିଧି ରୋଶନ ରଥ ଅଛନ୍ତି। ରୋଶନ, ଯେଉଁଭଳି ଭାବେ ଝରାଫୁଲ କେସ୍ କ୍ଲୋଜ୍ ନ ହେଉଣୁ ପୁଣି ଏଭଳି ଏକ ଯୁବତୀଙ୍କୁ ମୁଣ୍ଡବିହୀନ ଶବ ଉଦ୍ଧାର ହେବା, କେଉଁଠି ନା କେଉଁଠି ଯେଉଁଭଳି ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? ଖୁବ୍ ଶୀଘ୍ର ରୋଶନଙ୍କ ସହିତ ଯୋଡ଼ିହେବା ଏବଂ ପୁରା ତାଜା ଅପଡେଟ୍ ଦେବା ଏବଂ ତାଜା ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ତେବେ ଯେଉଁଭଳି ଭାବେ ରାଜଧାନୀରେ ଯେଉଁ ରହିଛି ଭରତପୁର ନିକଟ ଦାସପୁରରେ ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର କରାଯାଇଛି, ପ୍ରକୃତରେ ଯୁବତୀ ଜଣକ କିଏ, ପ୍ରକୃତରେ ତାଙ୍କୁ କେଉଁ ପରିସ୍ଥିତିରେ ହତ୍ୟା କରାଗଲା, ସେ ସ୍ଥାନୀୟ ଅଞ୍ଚଳର ନା କେଉଁଠାରୁ କେହି ହତ୍ୟା କରି ଆଣି ଫିଙ୍ଗି ଦେଇଛି, ସବୁ ପ୍ରଶ୍ନ ଭିତରେ କ'ଣ ରହିଛି ଉତ୍ତର ସିଧାସଳଖ ନେଇ ଚାଲୁଛୁ ରୋଶନଙ୍କ ପାଖକୁ। ରୋଶନ, ଯେଉଁ ଯୁବତୀଙ୍କ ଶରୀର ଉଦ୍ଧାର କରାଯାଇଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ସେ ଡେଡ୍ବଡିଟି କାହାର, ପୋଲିସ କ'ଣ କହୁଛି, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ଦେଖନ୍ତୁ, ବର୍ତ୍ତମାନ ତ ନିବେଦିତା ପୋଲିସ ପ୍ରାଥମିକ ତଦନ୍ତ କରୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ସାରିଛନ୍ତି। ବିଭିନ୍ନ ଦିଗକୁ ନେଇ ତନାଘନା କରାଯାଉଛି ଏବଂ ଯେଉଁମାନେ ଆଇ ୱିଟନେସ୍ ରହିଛନ୍ତି, ପ୍ରଥମେ ଦେଖିଥିଲେ ଶବକୁ, ତାଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି ଯେ କେଉଁ ସମୟରେ ଶବ ଦେଖିଥିଲେ, ସେ ପାଖରେ କିଏ ଥିଲେ ନା ନାହିଁ, ଏବଂ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଦୁଇ ଦୁଇଟି ଥାନାର ଆଇ ଆଇ ସି ଏଠି ଅଛନ୍ତି, ଯେହେତୁ ଏହା ଚନ୍ଦକା ଥାନା ଅଞ୍ଚଳରେ ଯାଉଛି, ଚନ୍ଦକା ଥାନା ଆଇ ଆଇ ସି ଏବଂ ନନ୍ଦନକାନନ ଥାନା ଆଇ ଆଇ ସି ମଧ୍ୟ ଅଛନ୍ତି, ପୋଲିସର ଟିମ୍ ରହିଛି। ଏବଂ ବିଶେଷ କରି ଯେଉଁ ୱେପନ୍, ହତ୍ୟାକାଣ୍ଡରେ ୱେପନ୍ ବ୍ୟବହୃତ ହୋଇଥାଏ, କାରଣ ଯେଉଁଭଳି ଭାବରେ ଯେହେତୁ ମୁଣ୍ଡକୁ କାଟି ଦିଆଯାଇଛି, ନିହାତି ଭାବରେ ଅନୁମାନ କରାଯାଉଛି ଯେ ଧାରୁଆ ଅସ୍ତ୍ର ବ୍ୟବହାର ହୋଇଥିବ, ଏବଂ ସେ ୱେପନ୍ କେଉଁଠି ଆଖପାଖରେ ଫୋପଡ଼ା ଯାଇଛି କି, ଏବଂ ମୁଣ୍ଡ ଯେହେତୁ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ଏବଂ ମହିଳାଙ୍କ ପରିଚୟ ମିଳିପାରିନାହିଁ ମୁଣ୍ଡ ଯୋଗୁଁ, ତେଣୁ ମୁଣ୍ଡକୁ ମଧ୍ୟ କାଳେ, ଯେହେତୁ ଡେଡ୍ବଡି ଫୋପଡ଼ା ଯାଇଛି, ମୁଣ୍ଡକୁ କାଳେ ଆଖପାଖ ଯେଉଁ ଜଙ୍ଗଲ ବୁଦା ରହିଛି ତା ଭିତରେ ଫୋପଡ଼ା ଯାଇଥିବ, ତେଣୁ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ବୁଦା ଭିତରେ ଖୋଜାଖୋଜି ଚଲେଇଛନ୍ତି। ଆପଣ ଭିଜୁଆଲ ମାଧ୍ୟମରେ ଚିତ୍ର ଦେଖିପାରୁଥିବେ, ଏ ସ୍ଥାନୀୟ ଗାଁ ଲୋକଙ୍କର ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମିଛି, କିନ୍ତୁ ନିଶ୍ଚିତ ଭାବରେ ଯାହା ଲୋକଙ୍କ କହିବା କଥା, ଏଭଳି ଘଟଣା ପୂର୍ବରୁ କେବେ ଏ ଅଞ୍ଚଳରେ ଦେଖିବାକୁ ମିଳିନଥିଲା। ଏବଂ ରାସ୍ତା କଡ଼ରେ କିଭଳି ଭାବରେ ନିର୍ମମ ଭାବରେ ଜଣକୁ ହତ୍ୟା କରାଯାଇଛି, ପ୍ରକୃତରେ ଏ ହତ୍ୟାକାଣ୍ଡର କାରଣ କ'ଣ, ଏ ଯୁବତୀ ଜଣକ ଯାହାର ଡେଡ୍ବଡି ପଡ଼ିଛି ସେ କେଉଁ ଅଞ୍ଚଳର, କାହିଁକି ତାଙ୍କୁ ଆଣି ଏ ଅଞ୍ଚଳରେ ଫୋପଡ଼ା ଗଲା, ସେ ସବୁକୁ ବର୍ତ୍ତମାନ ତଦନ୍ତ ପରିସରକୁ ନିଆଯାଉଛି। ଗୋଟେ ଗ୍ଲୋଭ୍ସ ପଡ଼ିଛି ପାଖରେ, ମଦ ବୋତଲ କାଚ ଭଙ୍ଗା ହୋଇ ପଡ଼ା ଯାଇଛି, ତେଣୁ ଯାହା ଲୋକ କହୁଥିଲେ ଯେ ପୂର୍ବରୁ ମଧ୍ୟ କହୁଥିଲେ ରାତି 12 ପର୍ଯ୍ୟନ୍ତ ପାଖାପାଖି ଏ ଅଞ୍ଚଳରେ ଗହଳି ଥାଏ, କାରଣ ରାତି 12 ଭିତରେ ଯଦି କିଏ ଆଣି ଫୋପାଡ଼ିଥାନ୍ତା ଡେଡ୍ବଡି, ତେବେ ଗାଁ ଲୋକ ସୂଚନା ପାଇପାରିଥାନ୍ତେ, ତେଣୁ ଅନୁମାନ କରାଯାଉଛି ଯେ ବିଳମ୍ବିତ ରାତିରେ ଡେଡ୍ବଡିକୁ ଆଣି ଏଠୁ ଫୋପଡ଼ା ଯାଇଛି। ଏବଂ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ କ'ଣ କାରଣ ତାହା ଜଣାପଡ଼ୁନାହିଁ। ଭୁବନେଶ୍ୱର ଡିସିପି ଅଛନ୍ତି, ପ୍ରତିକ୍ରିୟା ଦେବେ ତାଙ୍କ। ତେଣୁ ବୋଧହୁଏ ମହିଳା ଜଣକୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥାଇ ପାରେ ବୋଲି ଯେଉଁ ଆକଳନ କରାଯାଉଛି। ନାଇଁ, ଅଳ୍ପ ସମୟ ଆଗରୁ ଏଠୁ ଆମେ ଖବର ପାଇକି ଆସିକି ଦେଖିଲୁ, ଗୋଟେ ମହିଳାଙ୍କର ମୁଣ୍ଡବିହୀନ ଶରୀର ଏଠି ପଡ଼ିଛି, ପ୍ରାଥମିକ ଯାହା ଜଣାପଡ଼ୁଛି ତାଙ୍କୁ ହତ୍ୟା କରାହେଇଛି। ଏରିଆଟା ଟିକେ ବୁଦା ଭର୍ତ୍ତିବାଲା ଏରିଆ ଅଛି, ଏରିଆଟାକୁ ଆମେ କର୍ଡନ୍ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସୁଛନ୍ତି, ବିଭିନ୍ନ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ଏରିଆଟାକୁ ଆମେ ଥରର ସର୍ଚ୍ଚ ମଧ୍ୟ କରୁଛୁ। ନାଇଁ, ଏବେ ସୁଦ୍ଧା କିଛି ଜଣାପଡ଼ୁନି। ଆମେ ଏଣ୍ଟାୟର ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଖବର ପଠାଇଛୁ, କୌଣସି ମହିଳା ଲାଷ୍ଟ 2-3 ଦିନ ଭିତରେ ଯଦି କେହି ନିଖୋଜ ହୋଇଛନ୍ତି ସେମାନଙ୍କ ଡାଟା ମଧ୍ୟ କଲେକ୍ଟ କରୁଛୁ, ଆପଣଙ୍କ ମାଧ୍ୟମରେ ଜଣାଉଛୁ। ଯଦି କୌଣସି 30-40 ବର୍ଷ ବିଷୟରେ ମହିଳା ନିଖୋଜ ଅଛନ୍ତି ତାହେଲେ ତାଙ୍କ ବିଷୟରେ ଖବର ଦେଲେ ଆମେ ଭେରିଫାଇ କରିବୁ। ଆମେ ଆଶା କରୁଛୁ ଏ ଅଧିକ ତଦନ୍ତ
ହେଲା ପରେ ଏବଂ ଏରିଆଟା ସର୍ଚ୍ଚ ହେଲା ପରେ କିଛି କ୍ଲୁ ମିଳିପାରେ। ହତ୍ୟାରେ ବ୍ୟବହୃତ ୱେପନ୍ଟା ମିଳିଛି, ବିଭିନ୍ନ ଜିନିଷ ଏଠାରେ ପଡ଼ିଛି ଆଖପାଖରେ ପଡ଼ିଛି, ସାଇଣ୍ଟିଫିକ୍ ଟିମ୍ ତାଙ୍କର କଲେକ୍ସନ ଗୋଟେ ଗୋଟେ କରୁଛନ୍ତି। ସନ୍ଦେହ ନାହିଁ, ଯାହା ଜଣାପଡ଼ୁଛି ହତ୍ୟା କରାହେଇଛି, ସେଟା ଜଣାପଡ଼ିପାରିବ ମେଡିକାଲ ଟିମ୍ ଏବଂ ଏକ୍ଜାମିନେସନ ପରେ ଜଣାପଡ଼ିପାରିବ। ନାଇଁ, ଏସବୁ ଜିନିଷ ଏବେ ଏଇ ଷ୍ଟେଜ୍ରେ ସବୁ କିଛି କହିଦେବାଟା ଦେଖିକି ସମ୍ଭବ ନୁହେଁ। ଆମେ ସବୁ ସାମ୍ପଲ କଲେକ୍ସନ କରୁଛୁ, ସାଇଣ୍ଟିଫିକ୍ ଓପିନିଅନ୍ ଆମେ ନେବୁ, କିଛି କହିବା ପାଇଁ ସମ୍ଭବ ହେବ ନାଇଁ, ଏପର୍ଯ୍ୟନ୍ତ ମିଳିନି। ଏରିଆଟାକୁ କର୍ଡନ କରିକି ରଖିଛୁ, ଆମେ ସର୍ଚ୍ଚ କରିବୁ ଭଲ ଭାବରେ। କିଛି କହି ହେବନି, ତା ଭିତରେ ଗେସ୍ କରିବାଟା ଠିକ୍ ହେବନି। ନିଶ୍ଚିତ ଭାବରେ ନିବେଦିତା, ଭୁବନେଶ୍ୱର ଡିସିପିଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ କିଛି ଠିକ୍ ଭାବରେ କହିହେବ ନାହିଁ, କାରଣ ଯେହେତୁ ମହିଳାଙ୍କର ମୁଣ୍ଡ ମିଳିନି, ମହିଳାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ପୁରା ବର୍ତ୍ତମାନ ତଦନ୍ତ ଚାଲିଛି। ବିଶେଷ କରି ଆମେ ଯଦି ଦେଖିବା କେଉଁ ଅଞ୍ଚଳରୁ ମହିଳା, ଏବଂ ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ସବୁ ଥାନା ଅଛନ୍ତି ସବୁ ଥାନାକୁ ଆଲର୍ଟ କରିଦିଆଯାଇଛି ଯେ ଅନୁମାନ କରାଯାଉଛି ଜଣେ 30-40 ବର୍ଷ ମହିଳା, ତେଣୁ ଲାଷ୍ଟ 2-3 ଦିନ ଭିତରେ ଭୁବନେଶ୍ୱର କେଉଁ ଅଞ୍ଚଳରୁ କିଛି ମହିଳାଙ୍କର ନିଖୋଜ ହେବା ଖବର ଆସିଛି କି, ସେ ସବୁ ଜିନିଷକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସେମାନେ ତାଙ୍କର ତଦନ୍ତ ଚଳେଇଛନ୍ତି। ଯେଉଁ ସବୁ ଏଭିଡେନ୍ସ ପାଖରେ ମିଳିଛି, ଟାୟାର ଚିହ୍ନ କୁହନ୍ତୁ କିମ୍ବା ଗ୍ଲୋଭ୍ସ କୁହନ୍ତୁ କିମ୍ବା ଯେଉଁ ମଦ କାଚ ବୋତଲ ଭଙ୍ଗା ହୋଇଛି, ସେ ସବୁକୁ କଲେକ୍ଟ କରୁଛନ୍ତି। ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ୍ ଆସିବ, ପୁରା ଅଞ୍ଚଳକୁ କର୍ଡନ କରାଯାଇଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ଯେଉଁ ସବୁ ବୁଦା ରହିଛି, ଯେହେତୁ ଜଙ୍ଗଲ ବୁଦା ଗୁଡ଼ିକ ରହିଛି, ସେ ସବୁ ଭିତରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଧିକ ତନାଘନା କରୁଛନ୍ତି। ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ତ ଡେଡ୍ ବଡିକୁ ଦେଖିଲେ ଯାହା ଯେ ତାଙ୍କୁ ହୁଏତ ଦୁଷ୍କର୍ମ କରିକି ହତ୍ୟା କରାଯାଇଥାଇପାରେ, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରୁନି ଯେ ବାସ୍ତବିକ ତାଙ୍କର କିଭଳି ଭାବରେ ମୃତ୍ୟୁ ହୋଇଛି ଏବଂ କିଭଳି ଆଣି ଏଠାରେ ଫୋପଡ଼ା ଯାଇଛି। ତେଣୁ ଯେହେତୁ ମୁଣ୍ଡ ମିଳିନି, ବର୍ତ୍ତମାନ ସବୁ ଜିନିଷକୁ ଅନୁଧ୍ୟାନ ରଖି ତଦନ୍ତ କରାଯାଉଛି। ବିଶେଷ କରି ଆମେ ଯଦି ଦେଖିବା ମୁଣ୍ଡ, ଯେହେତୁ ମୁଣ୍ଡ ନାହିଁ ଡେଡ୍ ବଡିର, ମୁଣ୍ଡ ଏବଂ ହତ୍ୟାରେ ବ୍ୟବହୃତ ହେଉଥିବା ୱେପନ୍ସ ତାହାକୁ ପ୍ରାଇମେରିଲି ବର୍ତ୍ତମାନ ପୋଲିସ ସର୍ଚ୍ଚ ଦ୍ୱାରା ଖୋଜୁଛି। ତାହା ମିଳିଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରମାଣ ହାତରେ ଲାଗିପାରିବ ଏବଂ ପୋଲିସ ମଧ୍ୟ ତଦନ୍ତ। ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି, ଯେଉଁ ଡେଡ୍ ବଡି ଯେଉଁ ଜାଗାରୁ ମିଳିଛି ମୁଣ୍ଡ ଯଦିଓ ବର୍ତ୍ତମାନ ସୁଦ୍ଧା ମିଳିପାରିନି, କୌଣସି ବ୍ଲଡ୍ ସାମ୍ପଲ ସେଭଳି କଲେକ୍ଟ କରାଗଲାନି କି, ସେଠାରୁ କୌଣସି ରକ୍ତର ଚିହ୍ନ ଆସୁଛି କି ନା, ଯଦି ରକ୍ତ ନ ମିଳୁଛି ହୁଏତ ତାଙ୍କୁ କେଉଁଠାରେ ହତ୍ୟା କରି ଏଠି ଫିଙ୍ଗା ଯାଇଥାଇପାରେ, କାହିଁକି ନା ଯେଉଁ ଚିତ୍ର ଯାହା ସାମ୍ନାକୁ ଆସୁଛି ଜଙ୍ଗଲ ଏରିଆ ରହିଛି ଏବଂ ଭୁବନେଶ୍ୱର ଡିସିପି ଯାହା କହୁଥିଲେ କି ଅଞ୍ଚଳଟି ବସ୍ତି ରହିଥିବାରୁ ଯେଉଁ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା କର୍ଡନ କରାଯାଇଛି, ତେବେ ଡେଡ୍ ବଡି ଦେଖିଲା ପରେ କ'ଣ ଲାଗୁଛି, ତାଙ୍କୁ ସେଇଠାରେ ହିଁ ହତ୍ୟା କରାଯାଇଛି ନା କେହି ଆଣି ହତ୍ୟା କରି ଏଠାରେ ଫିଙ୍ଗି ଦେଇଯାଇଛି? ଦେଖନ୍ତୁ, ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ ବାହାରୁ ହତ୍ୟାକାଣ୍ଡ କରି ଏଠାରେ ଆଣି ଫୋପଡ଼ି ଦିଆଯାଇଛି, କାରଣ ଯଦି ଏଠାରେ ହତ୍ୟାକାଣ୍ଡ କରାଯାଇଥାନ୍ତା ତେବେ ନିଶ୍ଚିତ ଭାବରେ ଡେଡ୍ ବଡି ପାଖରେ ପ୍ରବଳ ରକ୍ତ ଛିଟା ପଡ଼ିଥାନ୍ତା, କିନ୍ତୁ ଯେହେତୁ ଡେଡ୍ ବଡି ପାଖରେ ସେମିତି କିଛି ରକ୍ତ ପଡ଼ିନାହିଁ, ଅନୁମାନ କରାଯାଉଛି ଯେ ବାହାରୁ ହତ୍ୟା କରାଯାଇ ଏଠି ଆଣି ଫୋପଡ଼ା ଦେଇଛନ୍ତି, କିନ୍ତୁ ବାସ୍ତବିକ ହତ୍ୟାକାଣ୍ଡଟି କାଲି କରାଯାଇଛି ନା କିଛି ଦିନ ପୂର୍ବରୁ କରାଯାଇଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଏବଂ ମୁଣ୍ଡକୁ ଯେହେତୁ ମୁଣ୍ଡ କଟାଯାଇଛି, ମୁଣ୍ଡବିହୀନ ଶବକୁ ପରିଚୟ ଲୁଚାଇବା ପାଇଁ ଏଠି ଫୋପଡ଼ା ଯାଇଛି ନା ଅନ୍ୟ କିଛି କାରଣ ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇପାରେ ନାହିଁ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଅନୁମାନ କରାଯାଉଛି ଯେ ଅନ୍ୟ କୌଣସି ଜାଗାରେ ହତ୍ୟା କରାଯାଇଛି ଏବଂ ଡେଡ୍ ବଡିକୁ ଆଣିକି ଏଇଠି ଫୋପଡ଼ା ଯାଇଛି, ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସେ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି ଏବଂ ପୋଲିସ ମଧ୍ୟ ପୂରାପୂରି ଭାବରେ ଆମେ ଯଦି କହିବା ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଝରାଫୁଲର ମୃତ୍ୟୁରୁ ବର୍ତ୍ତମାନ ସୁଦ୍ଧା ରହସ୍ୟ ହଟି ପାରିନି ଏବଂ ଝରାଫୁଲଙ୍କୁ ମଧ୍ୟ ରାଜଧାନୀରୁ ହତ୍ୟା କରାଯାଇ ତାଙ୍କୁ ବାହାରେ ନେଇ ଫିଙ୍ଗା ଯାଇଥିଲା, ଆଉ ଏ ଚିତ୍ର ରାଜଧାନୀରୁ ସାମ୍ନାକୁ ଆସୁଛି। ଏ ସବୁ ଭିତରେ ଆପଣ କିଛି ସମୟ ପୂର୍ବରୁ ଯାହା କହୁଥିଲେ କି ରାସ୍ତା ପାଖରେ ଏଇ ଅଞ୍ଚଳଟି ରହିଛି, ତେବେ ପୋଲିସ ତ ପାଟ୍ରୋଲିଂ କରୁଥିବା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ, ଯେଉଁମାନେ କହୁଥିଲେ କି ହୁଏତ ରାତି 12ଟାରୁ ଗୋଟେ କିମ୍ବା ଭୋର ହୁଏତ ଏ ଘଟଣା ଘଟିଥାଇପାରେ, ପୋଲିସ ତ ପାଟ୍ରୋଲିଂ କରୁଛି, ତେବେ ଏ ଚିତ୍ର କେମିତି ପୋଲିସ ନଜରକୁ ଆସୁନି, ପୁଣି ରାଜଧାନୀରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ରୋଷେଇ? ଦେଖନ୍ତୁ, ନିଶ୍ଚିତ ଭାବରେ ନିବେଦିତା, ଭରତପୁର ଯଦି ଆମେ କହିବା, ଭରତପୁରରେ ଯେଉଁ ଦାସପୁର ଅଞ୍ଚଳ ରହିଛି ରାଜଧାନୀରୁ ପାଖାପାଖି 10-11 କିଲୋମିଟର ଦୂରରେ ରହିଛି ଏବଂ ଯେହେତୁ ଚନ୍ଦକା ବର୍ଡ଼ରଠୁ ଏ ଅଞ୍ଚଳଟି ଲାଗିଛି, ନିଶ୍ଚିତ ଭାବରେ ପୁରା ଅଞ୍ଚଳ ବିଶେଷ କରି ଅଧିକାଂଶ ଜଙ୍ଗଲ ରହିଛି ଏବଂ ରାସ୍ତାଟି ନୂଆକରି ଯେହେତୁ ଚିହ୍ନଟ ତିଆରି ହୋଇଛି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ରାସ୍ତାରେ ଲାଇଟ୍ ମଧ୍ୟ ଲାଗିପାରୁନାହିଁ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଥିଲା ଯେ ଏ ଅଞ୍ଚଳରେ ରାତି 12ଟା ପର୍ଯ୍ୟନ୍ତ ଲୋକଙ୍କର ଚଳପ୍ରଚଳ ଲାଗି ରହିଥାଏ, ଯେହେତୁ ଗୋଟେ ପଞ୍ଚାୟତ ରହିଛି ଏବଂ ମୁଖ୍ୟ ରାସ୍ତା ଯେଉଁ ଭରତପୁର ଚନ୍ଦକାକୁ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାକୁ ଏଇ ରାସ୍ତାଟି ସଂଯୋଗ କରୁଛି,
ତେଣୁ ରାତି 12 ପର୍ଯ୍ୟନ୍ତ ଲୋକଙ୍କର ଗହଳଚହଳି ଲାଗି ରହିଥାଏ ଏବଂ ତେଣୁ ଲୋକ ମଧ୍ୟ ଗୋଟେ ପ୍ରକାର ସିଓର ଅଛନ୍ତି ଯେ ପାଖାପାଖି ରାତି 12 ପରେ ଅର୍ଥାତ୍ ବିଳମ୍ବିତ ରାତିରେ ହତ୍ୟାକାଣ୍ଡଟି କରାଯାଇଛି ଏବଂ ହତ୍ୟାକାଣ୍ଡ ବାହାରୁ ଅନ୍ୟ କୌଣସି ସ୍ଥାନରୁ କରାଯାଇକି ଆଣି ଏଠାରେ ଫୋପାଡ଼ା ଯାଇଛି କାରଣ ଯେହେତୁ ଏ ଅଞ୍ଚଳରେ ଗୋଟେ ଦୁଇଟି ପଞ୍ଚାୟତ ଅଛି ଯଦି କୌଣସି ସେମିତି କିଛି ମହିଳା ନିଖୋଜ ହେବାର ଖବର ଥାନ୍ତା ତେବେ ନିଶ୍ଚିତ ଭାବରେ ପଞ୍ଚାୟତବାସୀ କିମ୍ବା ଗ୍ରାମବାସୀ ଯେଉଁମାନେ ରହିଛନ୍ତି ତାଙ୍କ ପାଖରେ ଖବର ଥାନ୍ତା ତାଙ୍କର ଯାହା ସୂଚନା ରହୁଛି ଯେ ସେମିତି କିଛି ମହିଳା ନିଖୋଜ ହେବାର ଲାଷ୍ଟ କିଛି ଦିନ ଭିତରେ ଖବର ନାହିଁ ତେଣୁ ନିହାତି ଭାବରେ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ କରି ମୁଣ୍ଡକୁ କାଟି ଅଲଗା କରାଯାଇ ବିନା ମୁଣ୍ଡର ଡେଡ଼ବଡ଼ିକୁ ଆଣି ଫୋପଡ଼ା ଯାଇଛି ଅନୁମାନ କରାଯାଉଛି ଯେ ଭାରି ନୃଶଂସ ଭାବରେ ହତ୍ୟାକାଣ୍ଡ ସହିତ ନିହାତି ଭାବରେ ଆମେ ଚିତ୍ର ଦେଖିବାକୁ ଚାହିଁବି ପୋଲିସ ହାତରେ ବଡ଼ ଏଭିଡେନ୍ସ ଲାଗିଛି କିଛି କପଡ଼ା ଲାଗିଛି ଯାହାକୁ ବର୍ତ୍ତମାନ ପୋଲିସ ବୁଦା ଭିତରୁ କଲେକ୍ଟ କରିକି ଆଣୁଛି ସେସବୁକୁ ମଧ୍ୟ ତନାଘନା କରାଯିବ ଏବଂ ଯାହା ଆମେ ପ୍ରଥମରୁ ମଧ୍ୟ ଦେଖିଥିଲେ ଯେ ଡେଡ଼ବଡ଼ି ପାଖରେ ମଧ୍ୟ କିଛି କପଡ଼ା ପଡ଼ି ରହିଥିଲା ଏବଂ ବୁଦା ଭିତରେ ମଧ୍ୟ ଯେଉଁ ସବୁ କପଡ଼ା ପଡ଼ିଛି ତାକୁ ବର୍ତ୍ତମାନ ଅଣାଯାଉଛି ଯାହା ଅନୁମାନ କରାଯାଉଛି ସେଥିରେ ମଧ୍ୟ ବ୍ଲଡ଼ ଫ୍ଲଡ଼ ଲାଗିଛି ନା ନାହିଁ ସେସବୁକୁ ମଧ୍ୟ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ତନାଘନା କରୁଛନ୍ତି ତେଣୁ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ ଦିଆଯାଇଛି ଛୋଟରୁ ଛୋଟ ଏଭିଡେନ୍ସକୁ କଲେକ୍ଟ କରାଯାଉଛି କାରଣ ନିଶ୍ଚିତ ଭାବରେ ଅଧିକାଂଶ ସମୟରେ ଆମେ ଯଦି ଡେଡ଼ବଡ଼ିଟି ମିଳେ ଡେଡ଼ବଡ଼ିର ଚେହେରାରୁ ସ୍ପଷ୍ଟ ହୋଇଯାଏ ଯେ ପରିଚୟ ମିଳିଯାଇଥାଏ ଡେଡ଼ବଡ଼ିଟି କାହାର ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ମୁଣ୍ଡ ମିଳିପାରି ନାହିଁ ତେଣୁ ଡେଡ଼ବଡ଼ିଙ୍କର ପ୍ରାଥମିକ ସ୍ଥିତିରେ ପରିଚୟ ଖୋଜିବା ପୋଲିସ ପାଇଁ କାଠିକର ପାଠ ହେବ ଏବଂ ତାକୁ ଅନୁଧ୍ୟାନ କରାଯାଇ ବର୍ତ୍ତମାନ ସବୁ ସ୍ଥିତିରେ କିଭଳି ଭାବରେ ଯୁବତୀଙ୍କର ଶୀଘ୍ରରୁ ଶୀଘ୍ର ପରିଚୟ ମିଳିପାରିବ ସେ ଦିଗରେ ପୋଲିସ ଅନୁଧ୍ୟାନ କରୁଛି ପୋଲିସର ଟିମ୍ ଅଛନ୍ତି ସାଇଣ୍ଟିଫିକ୍ର ଟିମ୍ ଅଛନ୍ତି ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିବ ଡଗ୍ ସ୍କ୍ୱାଡ୍କୁ ମଧ୍ୟ ସାହାଯ୍ୟ ନିଆଯିବ କାରଣ ପ୍ରାଥମିକ ପର୍ଯ୍ୟାୟରେ ମହିଳାଙ୍କର ପରିଚୟ ଖୋଜିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି ନିବେଦିତା ଚିତ୍ର ଦେଖୁଛନ୍ତି କିଛି କପଡ଼ା ପୋଲିସ ବର୍ତ୍ତମାନ ହାତରେ ଲାଗିଛି ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସି ପହଞ୍ଚୁଛି ଯେ କିଛି ସେ ଯେଉଁ ବୁଦାକୁ ପୋଲିସ ଖୋଜୁଥିଲା ଯେଉଁ ବୁଦା ମୂଳରୁ କିଛି କପଡ଼ା ମିଳିଛି ଯାହାକୁ କି ସାଇଣ୍ଟିଫିକ୍ ଟିମ୍ ତନ୍ନତନ କରି ଯାଞ୍ଚ କରୁଛି ପ୍ରକୃତରେ ସେଥିରେ କିଛି ବ୍ଲଡ଼ ଲାଗିଛି କି କାହିଁକି ନା ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ଅତି ଚାଲାକିର ସହ କିଭଳି ଭାବେ ଯେଉଁ ମହିଳାଙ୍କୁ ହତ୍ୟା କରାଯାଇଛି ଜଣା ନ ପଡ଼ିବ ସେଥିପାଇଁ ତାଙ୍କ ମୁଣ୍ଡ କାଟି ଫିଙ୍ଗି ଦେଇଛନ୍ତି ତେବେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏ ପୁଣି ରାଜଧାନୀରୁ ଏ ଚିତ୍ର ସାମ୍ନାକୁ ଆସୁଛି ଏସବୁ ଭିତରେ ରାଜଧାନୀରେ ମହିଳାମାନେ ଶିଶୁମାନେ କେତେ ସୁରକ୍ଷିତ ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏସବୁ ଭିତରେ ଆମେ ଲଗାତାର ଭାବେ ଆପଣଙ୍କୁ ଦେଖାଉଛୁ ସେହି ଚିତ୍ର ଯେଉଁଠାରେ କି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଭୁବନେଶ୍ୱର ଡିସିପି ପହଞ୍ଚିଛନ୍ତି ଏହା ସହିତ ପୋଲିସ ତନ୍ନତନ କରି ଯାଞ୍ଚ କରୁଛି ଯେହେତୁ ଜଙ୍ଗଲ ଏରିଆ ରହିଛି ବସ୍ତି ଏରିଆ ରହିଛି ଯେଉଁଥିପାଇଁ ପୁରା ଅଞ୍ଚଳକୁ କର୍ଡନ୍ ମଧ୍ୟରେ ରଖାଯାଇଛି ଏବଂ ସନ୍ଦେହ କରାଯାଉଛି ଯେହେତୁ କାଚ କିଛି ମିଳିଛି ରୋଶନଙ୍କ ପାଖକୁ ପୁଣି ଥରେ ଫେରିବି ରୋଶନ ଯେଉଁଭଳି ଭାବେ ଆପଣ କହୁଥିଲେ କି କିଛି କାଚ ମିଳିଛି ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ସମାନ କଥା କହୁଥିଲେ ତେବେ କେହି ଦୁର୍ବୃତ୍ତ ନିଶାରେ ଆସି ଏଭଳି କାଣ୍ଡ ଘଟାଇଥାଇ ପାରେ ବୋଲି କୁହାଯାଇପାରେ କି ରୋଶନ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତ ସେମିତି କିଛି କୁହାଯାଇପାରିବନି କାରଣ ବଡ଼ କଥା ହେଉଛି ଯେଉଁଭଳି ଭାବରେ ନୃଶଂସ ଭାବରେ ହତ୍ୟାକାଣ୍ଡ କରାଯାଇଛି ନିଶାରେ ଜଣେ ନିଶାସକ୍ତ ଅବସ୍ଥାରେ ଏଭଳି କରିବା ସମ୍ଭବପର ହେବ ନାହିଁ ତେଣୁ ପୁରା ହୋସ୍ରେ ଏଭଳି ହତ୍ୟାକାଣ୍ଡ କରାଯାଇଛି ଏବଂ ଅନ୍ୟ ସ୍ଥାନରେ ହତ୍ୟାକାଣ୍ଡ କରାଯାଇ ଏଠାରେ ଆଣି ଡେଡ଼ବଡ଼ିକୁ ଫୋପଡ଼ାଯାଇଛି ବୋଲି ଯାହା ଅନୁମାନ କରାଯାଉଛି ତେଣୁ ଯେଉଁଭଳି ଭାବରେ କିଛି ଏଭିଡେନ୍ସ ମିଳିପାରୁନି ସେମିତି କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳିପାରୁନି ମୁଣ୍ଡ କୁହନ୍ତୁ କିମ୍ବା ୱେପନ୍ସ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସର ହସ୍ତଗତ ହୋଇନାହିଁ ତେଣୁ ଯେଉଁ ପାରିପାର୍ଶ୍ୱିକ ଏଭିଡେନ୍ସ କିଛି ପଡ଼ିଛି ଯେଉଁ ଗ୍ଲୋଭ୍ସ କଥା କହିବା କାଚ ଭଙ୍ଗା କାଚ କଥା କହିବା ଏବଂ ଯେଉଁ କିଛି କପଡ଼ା ପଡ଼ିଛି ତାକୁ ବର୍ତ୍ତମାନ ପୋଲିସ ପ୍ରାଇମେରିଲି ଏଭିଡେନ୍ସ ଭାବରେ ଗ୍ରହଣ କରି ତା'ର ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବିଭିନ୍ନ ବୁଦା ଭିତରେ ସର୍ଚ୍ଚ କରି ବିଭିନ୍ନ ଏଭିଡେନ୍ସ କଲେକ୍ସନ୍ କରୁଛି ଏବଂ ଯେଉଁ ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆପଣ ଭିଜୁଆଲ୍ ଦେଖିପାରୁଥିବେ ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀ ମଧ୍ୟ ପହଞ୍ଚି ସାରିଛନ୍ତି ଅନୁମାନ କରାଯାଉଛି ଯେ ପୋଲିସ ଯଦି ଫେଲ୍ ମାରେ ତେବେ ସ୍ପେଶାଲ ସ୍କ୍ୱାଡ୍ର ମଧ୍ୟ ସାହାଯ୍ୟ ନିଆଯିବ ତଦନ୍ତ ପାଇଁ କାରଣ ଅଧିକାଂଶ ସମୟରେ ଦେଖିଥାଉ ଗୋଟେ ସେନ୍ସିଟିଭ୍ ଇସ୍ୟୁ ହଉ କିମ୍ବା ଯେଉଁ ସବୁ ଡକାୟତି ବିଭିନ୍ନ ସମୟରେ ଭୁବନେଶ୍ୱରରେ ରାଜଧାନୀରେ ଘଟିଥିଲା ଯେଉଁଠି ପୋଲିସର ତଦନ୍ତ ଫେଲ୍ ମାରିଥିଲା ସେଠି ଯେଉଁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି ଯେହେତୁ ମୁଣ୍ଡ ତାଙ୍କର ମୁଣ୍ଡ ବିହୀନ ମୃତଦେହ ଉଦ୍ଧାର କରାଯାଇଛି ତେବେ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିବା ହୁଏତ ପୋଲିସ ପାଇଁ କାଠିକର ପାଠ ହୋଇପାରେ କାହିଁକି ନା ଯେହେତୁ ମୁଣ୍ଡ ବିହୀନ ମୃତଦେହ ଉଦ୍ଧାର ହୋଇଛି ପ୍ରକୃତରେ ମୁଣ୍ଡ ଯଦିଓ ସ୍ଥାନରୁ ମିଳୁନି ତେବେ କେହି ତାଙ୍କୁ ପୂର୍ବରୁ ହତ୍ୟା କରି ଏଠାରେ ଆଣି ଫିଙ୍ଗା ଯାଇଛି ନା ସେଇଠାରେ ହିଁ ହତ୍ୟା କରାଯାଇଛି ତେବେ ପ୍ରଶ୍ନ ଆସୁଛି ଯଦି ସେଇଠାରେ ହତ୍ୟା କରାଯାଇଛି ତେବେ କୌଣସି ବ୍ଲଡ଼ ଛିଟା କେମିତି ଆସୁନି ତେବେ କେଉଁଠି ନା କେଉଁଠି ହୁଏତ ବାହାରେ ତାଙ୍କୁ ହତ୍ୟା କରାଯାଇ ଏଠାରେ ଆଣି ଫିଙ୍ଗା ଯାଇଥାଇପାରେ ଆଉ ଯଦି ଏଭଳି କିଛି ବାସ୍ତବିକ ଘଟିଥାଏ ତେବେ ପୋଲିସ କିଭଳି ଭାବେ ଜାଣିପାରୁନି କାହିଁକି ନା ରାସ୍ତାଠାରୁ କିଛି ଦୂରରେ ଏ ଘଟଣା ଘଟିଛି ଜଙ୍ଗଲ ଏରିଆ ରହିଛି ହୁଏତ ଯେଉଁମାନେ ହତ୍ୟାକାଣ୍ଡ ଘଟାଇଛନ୍ତି ସେମାନେ ହୁଏତ ଜାଗା ବିଷୟରେ ଅବଗତ ଥିବେ ଯେଉଁଥିପାଇଁ ପୂର୍ବରୁ ହୁଏତ ତାଙ୍କୁ ହତ୍ୟା କରାଯାଇ ଏଠି ଆସି ଫିଙ୍ଗା ଯାଇଛି
ଏବଂ ଘଟଣାସ୍ଥଳରୁ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ଖୋଜୁଛି ଯେ ଯେଉଁ ଯେଉଁ ଯାହା ବ୍ୟବହାର କରାଯାଇଥିଲା ମାରଣାସ୍ତ୍ର ତା ମଧ୍ୟ ଉଦ୍ଧାର କରାଯାଉନି। ସବୁ ଭିତରେ ପୋଲିସ ହାତରେ କିଛି କପଡ଼ା ଲାଗିଛି ଯେଉଁଥିରେ କି ପୋଲିସ ତାକୁ ତନ୍ନତନ୍ନ କରି ଯାଞ୍ଚ କରୁଛି। ହୁଏତ ବ୍ଲଡ଼ ଯଦି ଛିଟା ମିଳେ ତେବେ ଆକଳନ କରାଯାଇପାରେ ସେଇଠାରେ ହିଁ ହତ୍ୟା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ପହଞ୍ଚୁଛି ସେଭଳି କୌଣସି ରକ୍ତ ଛିଟା ବର୍ତ୍ତମାନ ସୁଦ୍ଧା ପୋଲିସର ହସ୍ତଗତ ହୋଇନି। ପୋଲିସ ସେଭଳି କୌଣସି ସୂଚନା ଦେଉନି ଏବଂ ଭୁବନେଶ୍ୱର ଡିସିପି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି, କିଛି ସମୟ ପରେ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ପହଞ୍ଚିବ, ଜାଗାକୁ ପୁରାପୁରି ଭାବେ ଯାଞ୍ଚ କରାଯିବ ଏବଂ ଯେହେତୁ ବସ୍ତି ଏରିଆ ରହିଛି ଯେଉଁଥିପାଇଁ ପୁରା ଅଞ୍ଚଳକୁ ବର୍ତ୍ତମାନ କର୍ଡନ୍ ମଧ୍ୟରେ ରଖାଯାଇଛି କିଭଳି ଲୋକ ଯାଞ୍ଚ ନ କରନ୍ତି, ଏବଂ ଯେହେତୁ ଜଙ୍ଗଲ ଏରିଆ ରହିଛି ପୋଲିସ ପାଇଁ ନିହାତି ଭାବରେ ଚ୍ୟାଲେଞ୍ଜିଂ ହେବ କିଭଳି ଭାବେ ଏହାକୁ କେଉଁ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ପ୍ରକୃତରେ ଡେଡ୍ବଡିଟି କାହାର ତା ମଧ୍ୟ ପୋଲିସ ପାଇଁ ପୋଲିସକୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିବ, ଯେହେତୁ ମୁଣ୍ଡ ସେଠାରେ ମିଳୁନି, କେବଳ ଡେଡ୍ବଡିଟି ପଡ଼ି ରହିଛି। ତେବେ ମୁଣ୍ଡ କେଉଁଆଡ଼େ ଗଲା ଏବଂ ଯଦି ଯିଏ ହତ୍ୟା କଲା ସେ କେବଳ ସେହି ସ୍ଥାନରେ ହତ୍ୟା କରି ଫିଙ୍ଗି ଦେଇଛି ନା ପୂର୍ବରୁ ତାଙ୍କୁ ହତ୍ୟା କରି ଆଣି ଏ ଅଞ୍ଚଳରେ ଫିଙ୍ଗା ଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ସେମାନଙ୍କ କହିବା କଥା ଯେହେତୁ ଅନ୍ଧାର ଏରିଆ ରହିଛି ବାରମ୍ବାର ଅଭିଯୋଗ କରାଯାଉଛି ଏଠାରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିବା ପାଇଁ, ଯେହେତୁ ଅନ୍ଧାର ଏରିଆ ହେଉଛି ଏହାର ହୁଏତ ଫାଇଦା ଉଠାଇକି ଦୁର୍ବୃତ୍ତ ଆଣି ଏଠାରେ ଫିଙ୍ଗି ଦେଇଯାଇଛି, ଏବଂ ଯେହେତୁ ମୁଣ୍ଡବିହୀନ ଡେଡ୍ବଡିଟି ରହିଛି ତେବେ ଆକଳନ କରିବା ମୁସ୍କିଲ ଯେ ପ୍ରକୃତରେ ଡେଡ୍ବଡିଟି କାହାର ଏବଂ ସେ ବିବାହିତ ନା ଅବିବାହିତ, ପ୍ରକୃତରେ ବୟସ କେତେ ତା ମଧ୍ୟ ଆକଳନ କରିବା ସମ୍ଭବ ନୁହେଁ। ଆଉ ସବୁଠୁ ବଡ଼ କଥା ହେଉଛି ଯାହା ସନ୍ଦେହ କରାଯାଉଛି ଯେ ଦୁଷ୍କର୍ମ ପରେ ହୁଏତ ତାଙ୍କୁ ହତ୍ୟା କରାଯାଇଥାଇ ପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଥମିକ ତଦନ୍ତରୁ ସେଭଳି କୌଣସି ସ୍ପଷ୍ଟୋକ୍ତି ଆସିନି, ପୋଲିସ ସେଭଳି କୌଣସି ସୂଚନା ଦେଇନି ଯେ ଦୁଷ୍କର୍ମ ହୋଇଛି ନା ନାହିଁ, କାହିଁକି ନା ଯେତେବେଳେ ପୋଷ୍ଟମର୍ଟମ୍ କରାଯିବ ବଡ଼ିର ଯେଉଁ ଚିହ୍ନବନ ଯଦି ଥିବ ତେବେ ହୁଏତ ଆକଳନ କରାଯାଇପାରେ ପ୍ରକୃତରେ ବାସ୍ତବିକ ଘଟଣା କ'ଣ ଘଟିଛି। ତେବେ ରୋଶନଙ୍କ ପାଖକୁ ପୁଣି ଥରେ ଫେରିବି, ରୋଶନ ବର୍ତ୍ତମାନର ତାଜା ଅପଡେଟ୍ କ'ଣ କହୁଛି, ଆଉ କିଛି ଚିତ୍ର ସାମ୍ନାକୁ ଆସୁଛି କି ରୋଶନ? ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ କିଛି ପ୍ରମାଣ ଲାଗିପାରେ ନାହିଁ ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି, ସମସ୍ତେ ମିଶି ବର୍ତ୍ତମାନ ତନାଘନା ଚଲେଇଛନ୍ତି, ଏବଂ ବିଶେଷ କରି ଯେହେତୁ ସେନ୍ସିଟିଭ୍ ମର୍ଡର ଅଛି ସେମିତି କିଛି ପ୍ରମାଣ ଲାଗିପାରୁନାହିଁ, ତେଣୁ ଫରେନ୍ସିକ୍ ଟିମ୍ ସହିତ ଯୋଉ ଡଗ୍ ସ୍କ୍ୱାଡ୍ ରହିଛି ଡଗ୍ ସ୍କ୍ୱାଡ୍ର ମଧ୍ୟ ସାହାଯ୍ୟ ନିଆଯିବ ବୋଲି ଭୁବନେଶ୍ୱର ଡିସିପି କହିସାରିଛନ୍ତି। କିଛି କପଡ଼ା ମଧ୍ୟ କଲେକ୍ଟ କରାଯାଉଛି, ଚିତ୍ର ଆପଣ ଦେଖିପାରୁଥିବେ ଡେଡ୍ବଡି ନିକଟରେ ଯେଉଁ ସବୁ କପଡ଼ା ରହିଛି ତାକୁ ବର୍ତ୍ତମାନ ଫରେନ୍ସିକ୍ ଟିମ୍ କଲେକ୍ଟ କରୁଛନ୍ତି, ଏବଂ ସେଥିରୁ କିଛି ପ୍ରମାଣ ମିଳିବ କି ସେ ଦିଗକୁ ମଧ୍ୟ ତଦନ୍ତ କରାଯାଉଛି, ଏବଂ ମଧ୍ୟ ସାହାଯ୍ୟ ନିଆଯିବ ବୋଲି ଭୁବନେଶ୍ୱର ଡିସିପି କହିସାରିଛନ୍ତି। କିଛି କପଡ଼ା ମଧ୍ୟ ଦିଗରେ ତଦନ୍ତକୁ ନେଉଛି ଡଗ୍ ସ୍କ୍ୱାଡ୍, କାରଣ ବିଶେଷ କରି ଆମେ ଯଦି ଦେଖିବା ଅଧିକାଂଶ ସମୟରେ ସନ୍ଧାନୀ କୁକୁର ବହୁତ କିଛି ରାସ୍ତା ଦେଖାଇଥାଏ, ଏବଂ ପୋଲିସ ମଧ୍ୟ ସେ ଅନୁମାନରେ ରହିଛି ଯେ ଡଗ୍ ସ୍କ୍ୱାଡ୍ରୁ କିଛି ସୂଚନା ମିଳିପାରିବ କି। ସବୁ ଦିଗରେ ତଦନ୍ତ କରାଯାଉଛି, ଯେହେତୁ କିଛି ପ୍ରାଇମେରୀ ଏଭିଡେନ୍ସ ଯାହା ମୁଁ ପୂର୍ବରୁ କହୁଥିଲି ୱେପନ୍ସ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ସୁଦ୍ଧା କଟା ମୁଣ୍ଡ ମିଳିପାରି ନାହିଁ, ତେଣୁ ପୋଲିସ ମଧ୍ୟ ସନ୍ଦେହ ଘେରରେ ରହୁଛି ବାସ୍ତବିକରେ ମହିଳା ଜଣକ କିଏ, କେଉଁ ଅଞ୍ଚଳର ସିଏ, କାହିଁକି ତାଙ୍କୁ ହତ୍ୟା କରାଗଲା, ସବୁ ଦିଗକୁ ବର୍ତ୍ତମାନ ତଦନ୍ତ କରାଯାଉଛି। ଭୁବନେଶ୍ୱର ଅଞ୍ଚଳରେ ଯେତିକି ଥାନା ରହିଛି ନିକଟସ୍ଥ ଥାନାଗୁଡ଼ିକ ସବୁ ଥାନାକୁ ଆଲର୍ଟ କରିଦିଆଯାଇଛି ଯେ ଲାଷ୍ଟ 2-3 ଡେଜ୍ ଭିତରେ କେହି ମହିଳା ଯେଉଁମାନେ ନିଖୋଜ ହୋଇଛନ୍ତି ତାହାର ଲିଷ୍ଟ ପ୍ରସ୍ତୁତ କରାଯାଉଛି। ବିଶେଷ କରି ଏଜ୍ର ଲିମିଟେସନ୍ ମଧ୍ୟ ଦିଆଯାଇଛି, ମହିଳାଙ୍କର ଯାହା ଅନୁମାନ କରାଯାଉଛି ଯେ 30-40 ବର୍ଷ ବୟସ ହୋଇଥିବ, ତେଣୁ ସେହି ଏଜ୍ର କୌଣସି ମହିଳା ନିଖୋଜ ଅଛନ୍ତି କି ତାକୁ ବର୍ତ୍ତମାନ ସେହି ଲିଷ୍ଟ ବାହାର କରାଯାଉଛି, ଏବଂ ପୁରା ଅଞ୍ଚଳକୁ ବର୍ତ୍ତମାନ ସ୍କ୍ୱାଡ୍ରନ୍ କରାଯାଇ ତା ଭିତରେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି କରାଯାଉଛି, କାଳେ କିଛି ପ୍ରମାଣ ମିଳିବ କି ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ନିୟନ୍ତ୍ରଣ ରୋଶନ ଆମେ ସେ ଚିତ୍ର ମଧ୍ୟ ଲଗାତାର ଭାବେ ଦେଖାଇ ଆସୁଛୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି, ତନ୍ନତନ୍ନ କରି ଯାଞ୍ଚ କରାଯାଉଛି, ଯେହେତୁ ବର୍ତ୍ତମାନ ସୁଦ୍ଧା କଟା ମୁଣ୍ଡ ମିଳିନାହିଁ, କେବଳ ଡେଡ୍ବଡିଟି ହିଁ ପୋଲିସ ହାତରେ ଲାଗିଛି, ଆ ସହିତ କିଛି କପଡ଼ା ମିଳିଛି ଯେଉଁଥିରେ କି ସେ କପଡ଼ାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ସବୁ ଭିତରେ ଡଗ୍ ସ୍କ୍ୱାଡ୍ର ଆବଶ୍ୟକତା ରହିଛି, ହୁଏତ ଅନେକ ସମୟରେ ସନ୍ଧାନୀ କୁକୁର ମଧ୍ୟ ବିଭିନ୍ନ ଚିତ୍ର ସାମ୍ନାକୁ ଆଣିଥାନ୍ତି, ତେଣୁ ଡଗ୍ ସ୍କ୍ୱାଡ୍ର ଆବଶ୍ୟକତା ରହିଛି, ଖୁବ୍ ଶୀଘ୍ର ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ପହଞ୍ଚିବ, ଏହା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କଟକ କ୍ଷମା କରିବେ ଡିସିପି ଯାହା ପ୍ରତିକ୍ରିୟା ରଖୁଥିଲେ କି କେଉଁଭଳି ଭାବେ ଯେଉଁ ଘଟଣା ଘଟିଛି ବର୍ତ୍ତମାନ ସୁଦ୍ଧା କହିବା ସମ୍ଭବ ନୁହେଁ, ଯେତେବେଳେ ପୋଷ୍ଟମର୍ଟମ୍ କରାଯିବ ପୁରା ତଥ୍ୟ ଯେତେବେଳେ ପୋଲିସ ହାତରେ ଲାଗିବ ନିହାତି ଭାବରେ ପୋଲିସ ତା ମଧ୍ୟ ଜଣାଇବ କି କେଉଁ କାରଣରୁ ମହିଳା ଜଣଙ୍କୁ ହତ୍ୟା କରାଯାଇଛି ଏବଂ ପ୍ରକୃତରେ ଡେଡ୍ବଡିଟି କାହାର, ଯେହେତୁ ମୁଣ୍ଡ ନାହିଁ ମୁଣ୍ଡ ବିହୀନ ଡେଡ୍ବଡି ଉଦ୍ଧାର କରାଯାଇଛି, ତେଣୁ ସ୍ପଷ୍ଟ କରିବା କୋଟି ନା କୋଟି ପୋଲିସ ପାଇଁ କାଠିକର ପାଠ ହେବ।
ଏବଂ ପ୍ରଶ୍ନ ଆସୁଛି, ଯେତେବେଳେ ରାଜଧାନୀରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ବେଫିକର ଭାବେ କେହି ଦୁର୍ବୃତ୍ତ ଆଣି ଫିଙ୍ଗି ଦେଇ ଯାଉଛନ୍ତି କିମ୍ବା ଘଟଣାସ୍ଥଳରେ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଉଛନ୍ତି, ଆଉ ଏ ଯେଉଁ ବିଭତ୍ସ ହତ୍ୟା ସାମ୍ନାକୁ ଆସିଛି, ଇଏ କୋଟା କୋଟି ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ସହିତ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସବୁ ଭିତରେ ରାଜ୍ୟରେ ମହିଳାମାନେ ନାରୀମାନେ ଯୁବତୀମାନେ ସହିତ ଛୋଟ ଛୋଟ ଛୁଆମାନେ କେତେ ସୁରକ୍ଷିତ, ଗୋଟିଏ ପରେ ଗୋଟିଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସବୁ ଭିତରେ ଯେଉଁମାନେ ଯୁବତୀ ରହିଛନ୍ତି ମହିଳା ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି ଯେ କିଭଳି ବାହାରକୁ ଯିବେ, ଯେଉଁ ଘଟଣା ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ତେବେ ପ୍ରକୃତରେ ଏ କଟା ମୁଣ୍ଡଟି କାହାର ଏବଂ ଯେଉଁ ଡେଡ୍ବଡି ଉଦ୍ଧାର କରାଯାଇଛି ସିଏ ଜଣେ ବିବାହିତ ନା ଅବିବାହିତ ନା ସେ ସ୍ଥାନୀୟ ଅଞ୍ଚଳର କି ନୁହେଁ ତାହା ମଧ୍ୟ ପୋଲିସ ତଦନ୍ତ କରୁଛି, ତେବେ ଲଗାତାର ଭାବେ ଆମେ ଅପଡେଟ୍ ଦେଇ ଆସୁଛୁ, ଯଦି କିଛି ପୋଲିସ ଖୁବ୍ ଶୀଘ୍ର ଏହା ମଧ୍ୟ ଜଣାଇବ ପ୍ରକୃତରେ ସେ ଡେଡ୍ବଡିଟି କାହାର, ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟୋକ୍ତି ଆସିପାରୁନି ଯେହେତୁ ମୁଣ୍ଡ ନାହିଁ, ଡେଡ୍ବଡି ସହିତ ମୁଣ୍ଡ ନାହିଁ ଏବଂ ପୋଲିସ ମଧ୍ୟ ଯେହେତୁ ଜଙ୍ଗଲ ଅଞ୍ଚଳ ରହିଛି ପୋଲିସ ତନ୍ନ ତନ୍ନ କରି ପ୍ରତି ବୁଦାମୂଳ ଖୋଜୁଛି, ହୁଏତ କିଛି ପ୍ରୁଫ୍ ମିଳିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଦୁଇଟି ଜିନିଷ ପୋଲିସ ହାତରେ ଲାଗିଛି, ତାହା ହେଉଛି ଡେଡ୍ବଡି, ଏହା ସହିତ କିଛି କପଡ଼ା ମଧ୍ୟ ପୋଲିସ ହାତରେ ଲାଗିଛି, ସେ କପଡ଼ା ପ୍ରକୃତରେ କାହାର, ସେ ପୂର୍ବରୁ ପଡ଼ିଥିଲା ନା ଏଇ ଡେଡ୍ବଡି ସହିତ କିଛି ସମ୍ପୃକ୍ତି ରହିଛି ନା କେହି ଦୁର୍ବୃତ୍ତ ବାହାରୁ ହତ୍ୟା କରି ଆଣି ଏଠାରେ ଫିଙ୍ଗି ଦେଇଛନ୍ତି ନା ଘଟଣା ସେଇଠାରେ ହିଁ ତାଙ୍କୁ ହତ୍ୟା କରି ଫିଙ୍ଗା ଯାଇଛି, ଯେହେତୁ ଏ ହତ୍ୟା ଇଏ ନିହାତି ଭାବରେ ଏକ ହତ୍ୟାକାଣ୍ଡ ପୁରା ଯାହା ସ୍ପଷ୍ଟ ହେଉଛି, ଏବଂ ଏସବୁ ଭିତରେ ଡେଡ୍ବଡିଟି କାହାର ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, ଡେଡ୍ବଡିରେ କୌଣସି ଚିହ୍ନ ବର୍ଣ୍ଣ ରହିଛି ନା ନାହିଁ ତାହା ମଧ୍ୟ ପୋଲିସ କୌଣସି ସୂଚନା ଦେଉନାହିଁ, ତେବେ ଯେତେବେଳେ ପୋଷ୍ଟମର୍ଟମ୍ ହେବ ତେବେ ଅନେକ କଥା ମଧ୍ୟ ସାମ୍ନାକୁ ଆସିବ, ତେବେ ଯେହେତୁ ମୁଣ୍ଡ ନାହିଁ ଡେଡ୍ବଡିଟି ମୁଣ୍ଡ ବିହୀନ ରହିଛି, ତେଣୁ ପୋଲିସ ପାଇଁ କୋଟି ନା କୋଟି ଚ୍ୟାଲେଞ୍ଜିଂ ମଧ୍ୟ ରହିଛି ଯେ ପ୍ରକୃତରେ ଡେଡ୍ବଡିଟି କାହାର ଏବଂ କିଏ ଆଣି ଫିଙ୍ଗି ଦେଇଛି ନା ସେଠାରେ ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ସହିତ ରୋଶନ ରଥ, ଆମ ଭୁବନେଶ୍ୱର ପ୍ରତିନିଧି ଆମକୁ ତାଜା ଅପଡେଟ୍ ଦେଉଥିଲେ। ତେବେ ଯେଉଁଭଳି ଭାବେ ରାଜଧାନୀରୁ ଚିତ୍ର ସାମ୍ନାକୁ ଆସୁଛି, କୋଟା କୋଟି ପୋଲିସ ପାଟ୍ରୋଲିଂ ପୋଲିସ ବ୍ୟବସ୍ଥା ଏସବୁ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟିଏ ପଟେ ଝରାଫୁଲର ମୃତ୍ୟୁ ରହସ୍ୟ, ବର୍ତ୍ତମାନ ରହସ୍ୟ ଘରରେ ଏପଟେ ପୁଣି ଏକ ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର କରିବା, ଏସବୁ ଘଟଣାକୁ ଯଦି ଆଲୋଚନାକୁ ନିଆଯାଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳା ଶିଶୁ କେତେ ସୁରକ୍ଷିତ, ୟା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ପ୍ରକୃତରେ ଡେଡ୍ବଡିଟି କାହାର ତାର ଅପଡେଟ୍ ସହିତ ପୁଣି ଥରେ ଫେରିବୁ, ବର୍ତ୍ତମାନ ସମୟରେ ଅର୍ଗସ ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ, ନମସ୍କାର।